गुरु ब्रह्मा गुरुदेव महेश्वरा गुरु साक्षात परम ब्रह्म तस्मै श्री गुरवे नमः। तस्मै श्री गुरवे नमः। नमस्कार। भाग्यर परिसर को आपण मानक स्वागत। सबुबले आपण भी चाहती मु भी चाहे टिके खुशी रे रहनते टिके भल्ला रे रहनते मन टिके खुशी रहनता। आमे बेले बेले कोन करे खुशी रे पई नीरव रह जाय एका रह जाय किंतु एका रहिले खुशी मिलेनी। निज भीतर को एकांत कले अर्थात कहारी कथा भाबिबेनी कहारी कथा चिंता करिबेनी। जदि सबुदिन आपण 5 मिनिट इंटरनली एक्सटर्नली नीरव रहिबा सिक्की जिबे ताले आपण को की दुख दबो कथा सहित जानिबा। आजर पंचांग 22 सेप्टेम्बर 2021 बुधवार अश्विन मास आज तिथि होती प्रतिपदा। प्रतिपदार आरंभ हो आज दिन नक्षत्र रेवती चंद्रमा रहिबे मीन राशि। आज धनुराशिपी घात चंद्र कर्कट राशिपी घात बार 11:40 रु गोटाए 10 पर्यंत घात चंद्र राहु कालर समय। आज शुभ समय होती 8:40 रु 10 जो समय भितर आपण माने उपयोग करें विनियोग करें तार सदुपयोग आप करें। एवं प्रथम चारोटी राशि मान संपर्क जाणी नवा। मेष राशि देह मन भल रहिबो कर्म क्षेत्र में शांतिर वातावरण उपलब्ध हम आय आशानुरूपक हम पारिवारिक स्नेह श्रद्धा प्राप्ति हम व्यवसाय सफलता मिल। आज चंद्रमा स्थिति परिवर्तन जेतु होती आपड़ टे सतर्क रे प्रतिकार स्वरूप आपको श्री सूक्तर पाठ करार अच्छे। वृष राशि दान धर्म प्रति मन बल कर्तव्य निष्ठ हे कर्म क्षेत्र उच्च अधिकारी प्रशंसा पाइबे पारिवारिक सुख शांति उपभोग करेंगे। भल दिन प्रति दृष्टि आपड़ लाभवान होती मानसिक शांति ठू पारिवारिक शांति पर्यंत आपको मिल। प्रतिकार स्वरूप आपड़ सामान्य क्षीर आज शिवलिंग अर्पण कर दिं। मिथुन राशि दिनटे आपण कर्म तत्परता वृद्धि पाइब स्वास्थ्य सचेतनता हे प्रत्येक कार्य सफलतार सह संपन्न करेंगे नूतन योजना फलप्रसू हम। मिथुन राशि व्यक्ति मैंने टी सतर्क रुहतु अष्टमस्त शनि अष्टमस्त बृहस्पति कि चंद्रमा स्थित अनुसार आज किसी नुआ कम आपन को मिल किसी अधूरा कम को शेष करेंगे। प्रतिकार गाधवा पा सहित किसी हलदी मिसई दिंतु। कर्कट राशि शारीरिक असुस्थता देखादब आर्थिक स्थिति अवनति हम कर्म क्षेत्र में कर्मचाप बढ़िबो पारिवारिक सुख शांति अव्याहत हम व्यवसाय मध्यम धरण हम कौन द्रव्य हूँ हजि जा पारे नष्ट पारे टी जानवान प्रति सतर्कता अवलंबन करेंगे। किंतु आज दिनचर्या आपण 50-50 डे हो पारे कारण 9th हाउस चंद्रमा आपन को ऊपर सुंदर प्रभाव पड़े पकेबे किसी लोक आपको सहयोग हाथ बढ़े आर्थिक साइपारती। प्रतिकार स्वरूप आपको आज देव दर्शन करार अच्छे। एबे जने दर्शक आम सहित फोन लाइन कनेक्ट अछन्ति। हेलो नमस्कार सर। नमस्कार की कहथिले कोड कहथिले मो समलपुर कहू जी मंजरी का विषय जानबो चाहिबे भाई विषय जानिया पाइन जन्म तारीख और जन्म समय भाईंकर कोंतु 21/5/1991 समय कोंतु समय सकाळ 7:40 सकाळ 7:40 जन्म स्थान कोठी सोनपुर। सोनपुर सोनपुर अच्छा कौन जानिबार अछि इबे पर्यंत तारो बाहागर को हेनी। अच्छा ओती गरे हबो आ जो ताकि चाकरी बाकरी करथु ना कोन से बिसर जानबा जियो चाकरी बाकरी करथिबो कि नाही बाहागर के बेबो ताकु नै कि अपन भितरे क्वेश्चन अछि। ई जातक रे जेतबेला हमें विवाह घर को जाउ छे विवाह घरे गुरुचंडाल दोष उत्पन्न होउचंती कारण बृहस्पति सहित राहुंकर कनेक्शन अछि। द्वितीय भाव में मंगल बृहस्पति युक्त हवा बृहस्पति बहुत भाव सहित तो कनेक्टेड रहा कर्कट राशि अवस्थान करेंगे। ये समस्ते विलंब बह कथा कहते बाकी वैवाहिक जीवन में बाधा बंधन प्रतबंधक कथा कहते। वर्तमान समय रे चंद्र महादश ये छुआर चली बहर जोग बाहर अवधि ये छुआर देखा जाती 25 जून 2022 24 अक्टोबर 2023 भितर ये छुआर निश्चित बाहर हम आपण घर आग्नेय कोण में दक्षिण पूर्व कोण में झीटी निश्चित भाव में भल पाठ पढ़ी उच्च शिक्षित होते सेठी बाहर हम जल्दी जल्दी गोटे रुद्राभिषेक अनुष्ठान ये छुआपाई कर दिंतु। एवं आज जन दर्शक अच्छा आम सहित हेलो हेलो हेलो
ଆଜ୍ଞା ନମସ୍କାର। ନମସ୍କାର, କି କହୁଥିଲେ ଆଉ କୋଉଠୁ କହୁଥିଲେ? ଆଜ୍ଞା ଅନୁଗୁଳ କହୁଥିଲେ, ଚନ୍ଦ୍ରନାଥ କହୁଥିଲେ। କା ବିଷୟରେ ଜାଣିବାକୁ ଚାହିଁବେ? ନିଜ ବିଷୟରେ ଜାଣିବେ। ଜନ୍ମ ତାରିଖ ଜନ୍ମ ସମୟ ଆପଣଙ୍କର କୁହନ୍ତୁ। ଛଅ ପାଞ୍ଚ ଉଣେଇଶହ ଅନେଶ୍ୱତ। ସମୟ କୁହନ୍ତୁ। ନଅଟା ପଇଁତିରିଶ ଦିନ। ନଅଟା ପଇଁତିରିଶ ଦିନ। ଜନ୍ମସ୍ଥାନ କୋଉଠି? ଅନୁଗୁଳ। ଅନୁଗୁଳ। କ'ଣ ପ୍ରଶ୍ନ ଅଛି? ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ? ଜାତକରେ ଏକାଦଶ ଭାବରେ ବୁଧାଦିତ୍ୟ ଯୋଗ ଶନିଯୁକ୍ତ ଅଛନ୍ତି, ମଙ୍ଗଳ ମଧ୍ୟ ଉଚ୍ଚସ୍ଥ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ର ସମ୍ଭାବନାକୁ ଏଡ଼େଇ ଦିଆଯାଇ ମୋଟେ ବି ପାରେନି, ନ ପାରେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ହବ। ଗଭର୍ଣ୍ଣମେଣ୍ଟ ଜବ୍ର ପସିବିଲିଟିଜ୍ ଆପଣଙ୍କ ଜାତକରେ ଦେଖାଯାଉଛନ୍ତି। ବାର ମାର୍ଚ୍ଚ 2022ରୁ ଆପଣଙ୍କର 8 ଅଗଷ୍ଟ 2022 ଭିତରେ କିମ୍ବା 26 ଅଗଷ୍ଟ 2023 ଭିତରେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ର ସମ୍ଭାବନା ଦେଖାଯାଉଛି। ଆପଣ ଦିଲ୍ ଜାନ୍ ଲଗେଇକିରି ପାଠ ପଢ଼ନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ନିଶ୍ଚିତ ଭାବରେ ସ୍ଥାୟୀ ଚାକିରି ଆପଣଙ୍କର ଅଛି। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ ହ୍ୟାଲୋ, ଯଦି ମୋତେ ଶୁଣିପାରୁଛନ୍ତି, ହ୍ୟାଲୋ, କିଏ କହୁଥିଲେ, କେଉଁଠୁ କହୁଥିଲେ? ହ୍ୟାଲୋ ହ୍ୟାଲୋ, ଆପଣ ଫୋନ୍ ଲାଇନ୍କୁ ଡ୍ରପ୍ କରିଦିଆଯିବ, ଆପଣ ଶୁଣିକିରି ବି କିଛି ଆୱାଜ୍ ଦେଉନାହାନ୍ତି, କିଛି ପ୍ରତିକ୍ରିୟା ରଖୁନାହାନ୍ତି। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ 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 ହ୍ୟାଲୋ, ମୋତେ ଶୁଣିପାରୁଛନ୍ତି ଆପଣ? ଆପଣଙ୍କ ଟିଭିର ଭଲ୍ୟୁମ୍କୁ କମ୍ କରନ୍ତୁ, ମୋ ସହିତ କଥା ହୁଅନ୍ତୁ। ଟିଭିର ଭଲ୍ୟୁମ୍କୁ ପୁରା କମ୍ କରନ୍ତୁ, ମୋ ସହିତ କଥା ହୁଅନ୍ତୁ। କିଏ କହୁଥିଲେ, କୋଉଠୁ କହୁଥିଲେ? ଆଜ୍ଞା ଶୁଣିପାରୁଛି। ଆପଣଙ୍କ ନାଁ କୁହନ୍ତୁ। ମ୍ୟାଡ଼ାମ କିଏ କହୁଥିଲେ, କୋଉଠୁ କହୁଥିଲେ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆପଣ ଟିଭିର ଭଲ୍ୟୁମ୍କୁ ତ କମ୍ କରନ୍ତୁ ଆଗେ। ହ୍ୟାଲୋ, ଆପଣ ଟିଭିର ଭଲ୍ୟୁମ୍କୁ ଆଗେ କମ୍ କରନ୍ତୁ। ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ? ହଁ ମ୍ୟାଡ଼ାମ କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ? କାହା ବିଷୟରେ ଜାଣିବାକୁ ଚାହିଁବେ? କାହା ବିଷୟରେ ଜାଣିବାକୁ ଚାହିଁବେ? ସୁମିତ୍ରା କହୁଥିଲି, ବରହମପୁରରୁ କହୁଥିଲି। କାହା ବିଷୟରେ ଜାଣିବାକୁ ଚାହିଁବେ? ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ। ଝିଅର ଜନ୍ମ ତାରିଖ ଜନ୍ମ ସମୟ କୁହନ୍ତୁ। ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ। ଆଜ୍ଞା କୁହନ୍ତୁ। 1996 ଏପ୍ରିଲ 5 ସମୟ କୁହନ୍ତୁ। ଏପ୍ରିଲ 5 ସମୟ କୁହନ୍ତୁ, ଜନ୍ମ ସମୟ 5 ସମୟ କୁହନ୍ତୁ, ବାର୍ଥ ଟାଇମ, ଜନ୍ମ ସମୟ, ଜନ୍ମ ସମୟ କୁହନ୍ତୁ। ଡିସ୍କନେକ୍ଟ ହେଇସାରିଛୁ, ଆମେ ବଳକା ରାଶିମାନଙ୍କ ସମ୍ପର୍କରେ ଏବେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ପରିଶ୍ରମୀ ହେବେ, ଦେହ ମନ ପ୍ରାୟ ଭଲ ରହିବ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସାର ପାତ୍ର ହେବେ, ଆୟ ଉତ୍ତମ ରହିବ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଆଜି ବନ୍ଧୁଙ୍କ ସହିତ, ସାଥୀଙ୍କ ସହିତ ଆପଣଙ୍କର ବଢ଼ିଆ କନେକ୍ସନ୍ ରହିବ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଦିନଟି ମର୍ଯ୍ୟାଦାଜନକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ଶାରୀରିକ ସୁସ୍ଥତା ଲାଭ କରିବେ, କର୍ମତତ୍ପର ହେବେ, ବ୍ୟବସାୟିକ ଅଭିବୃଦ୍ଧି ଦେଖାଦେବ, ସାଂଗଠନିକ କାର୍ଯ୍ୟରେ ଯୋଗ ଦେବେ, ଆୟ ଅବ୍ୟାହତ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ବେଶ୍ ପରିଶ୍ରମୀ ମଧ୍ୟ ରହିବ, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତିକାର, ଆଜି ହଳଦୀ ଏବଂ ଚନ୍ଦନର ତିଲକ ଲଗାନ୍ତୁ। ତୁଳା ରାଶି, ମନ ପ୍ରସନ୍ନ ରହିବ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଉପଲବ୍ଧି ହେବ, ଆୟ ବ୍ୟୟ ପ୍ରାୟ ସମାନ ରହିବ, ନୂତନ ସାମଗ୍ରୀ ବି କ୍ରୟ କରିବେ, ପରିବାରରେ ହର୍ଷ ଉଲ୍ଲାସ ଲାଗି ରହିବ। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ବେଶ୍ ଆନନ୍ଦଦାୟକ ରହୁଛି। ପ୍ରତିକାର, କ୍ଲିଂ ବିଜ ମନ୍ତ୍ର ଜପ କରନ୍ତୁ। ଏବେ ବିଛା ରାଶିର କଥା, ବିଛା ରାଶିର ବ୍ୟକ୍ତିମାନେ ପୂଜାପୂଜି ପାଇଁ ମନ ବଳାଇବେ, ଆଜି କର୍ତ୍ତବ୍ୟନିଷ୍ଠ ହେବେ, ଦାୟିତ୍ୱ ସହ କୌଣସି ବି କାର୍ଯ୍ୟ ତୁଲାଇବେ, ଦେହ ମନ ଭଲ ରହିବ, ବ୍ୟବସାୟିକ ଅଭିବୃଦ୍ଧି ପାଇଁ ନୂତନ ଚିନ୍ତାଧାରା ଆପଣ ଆପଣେଇ ପାରନ୍ତି। ଆଜିର ଦିନଟି ଯେ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହୁଛନ୍ତି, ଠାକୁର ଦର୍ଶନ ପୂଜାରେ ଆପଣଙ୍କର ମନ ବଳିପାରେ, ସନ୍ତାନ ବର୍ଗରେ ଉନ୍ନତି। ପ୍ରତିକାର, ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହେଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର, ବିରତି ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ। ବିରତି
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା, ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ଆପଣଙ୍କୁ ଦେବ। ଦେହ ମନ ଭଲ ରହିବ, କାର୍ଯ୍ୟାଳୟରେ କାର୍ଯ୍ୟଚାପ ବୃଦ୍ଧି ପାଇବ, ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ବ୍ୟସ୍ତତା ଭିତରେ ଦିନଟି କଟିବ, ଟିକେ ଠକାମିରେ ହୁଏତ ଶିକାର ହୋଇପାରନ୍ତି ଧନୁରାଶିର ବ୍ୟକ୍ତିମାନେ। ଆପଣଙ୍କୁ ଅର୍ଥ ଏତେ ଆସିବ ଯେ ଆପଣ ରଖିପାରିବେନି। ଆଜି ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହୋଇଯିବ, ଶ୍ରୀ ସୂକ୍ତର ଟିକେ ପାଠ କରିନିଅନ୍ତୁ। ମକର ରାଶି, ଆଜି ବ୍ୟାପାରରେ ନୂତନ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ ନାହିଁ। ପରିବାରରେ ମନମାଳିନ୍ୟ ହୁଏତ ଦେଖାଦେଇପାରେ, ଆଧ୍ୟାତ୍ମିକ ଦିଗରେ ଟିକେ ରୁଚି ବଢ଼ିବ, ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ଦେଖି ଚାହିଁ କଥା ହେବେ। ଜନ୍ମ ବୃହସ୍ପତିକୁ ଜନ୍ମ ଶନି, ସତର୍କ ରୁହନ୍ତୁ, ଭାବି ଚିନ୍ତି କଥା ହୁଅନ୍ତୁ, ସମ୍ପର୍କ ଖରାପ ହୋଇଯିବ, ନଷ୍ଟ ହୋଇଯିବ ଅର୍ଥ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ, କାର୍ଯ୍ୟାଳୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପାଇବେ, ଆୟ ଆଶାନୁରୂପକ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିନ୍ତୁ ଟିକେ ସ୍ୱାସ୍ଥ୍ୟର ଯତ୍ନ ନେବେ, ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ହେବେ। ପ୍ରତିକାର, ଆପଣ ହନୁମାନ ଚାଳିଶାର ପାଠ କରିବେ, ଦିନଚର୍ଯ୍ୟାର ଆରମ୍ଭ କରିବେ। ଏବେ ଅନ୍ତିମ ରାଶି, ଦୃଢ଼ ମନା ହୋଇ ଏକାଗ୍ରଚିତ ହୋଇ କାର୍ଯ୍ୟ କଲେ ସଫଳତା ମିଳିବ, ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣ ଆଜି ଆଇନ ଅଦାଲତ ଯଦି କିଛି କାମ କରୁଛନ୍ତି, ସେ ରାୟ ଆପଣଙ୍କ ସପକ୍ଷରେ ଯିବ। ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ, ପତିପତ୍ନୀଙ୍କ ଭିତରେ ମଧୁରତା, ବନ୍ଧୁ ପ୍ରିୟ ପରିଜନ ପ୍ରିୟ ମଣିଷମାନଙ୍କ ସହିତ ଆପଣଙ୍କର ଆକର୍ଷଣ ଏବଂ ଆଦର ବଢ଼ିବ। ପ୍ରତିକାର, ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଣିପାରୁଛି ମା ଆପଣଙ୍କୁ, କିଏ କହୁଥିଲେ ଆଉ କୋଉଠୁ କହୁଥିଲେ? ନମସ୍କାର ସାର୍, ମୁଁ କଣ୍ଟିଲୋ ବାଣପୁରରୁ କହୁଛି। କା ବିଷୟରେ ଜାଣିବାକୁ ଚାହିଁବେ ସାର୍? ମୋ ପୁଅ ବିଷୟରେ। ପୁଅର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ। 1998। ଆଜ୍ଞା, 5:26। 1998 କହିଲେ, ମାସ ଆଉ ତାରିଖ କୁଆଡେ ଗଲା? ଶୁଣିପାରୁଛି ଆପଣଙ୍କୁ, କିଏ କହୁଥିଲେ ଆଉ କୋଉଠୁ କହୁଥିଲେ? ଆପଣଙ୍କ ନାଁ କୁହନ୍ତୁ। କାହା ବିଷୟରେ ଜାଣିବାକୁ ଚାହିଁବେ? ଜନ୍ମ ତାରିଖ, ଜନ୍ମ ସମୟ ପୁଅର କୁହନ୍ତୁ। ଦିବାକର ଦାସ। ଆଜ୍ଞା, ଶୁଣିପାରିଲି ଦିବାକର ବାବୁ, ଜନ୍ମ ତାରିଖ ଆଉ ଜନ୍ମ ସମୟ ପୁଅର କୁହନ୍ତୁ। 30/12/2019। ସମୟ କୁହନ୍ତୁ। 30/12/2009। 30/12/2009 ସମୟ କୁହନ୍ତୁ। 4:25। ଦିନ 4:25। ଜନ୍ମସ୍ଥାନ କୋଉଠି? ବାଲେଶ୍ୱର। କଣ ପ୍ରଶ୍ନ ଅଛି? ରାହୁ ମହାଦଶା ଏ ଛୁଆର ଚାଲିଛନ୍ତି, ବର୍ତ୍ତମାନ ରାହୁରେ ଅନ୍ତର୍ଦଶା ଭୋଗଉଛନ୍ତି। ଶନି 2023 4 June 2023 ପର୍ଯ୍ୟନ୍ତ ୟାର ପାଠପଢ଼ା ପ୍ରତି ଆଗ୍ରହ ରହିବନି, ଚିଡ଼ଚିଡ଼ାପନ ରହିବ, ଏ ଦୁଇଟା ଯାକ କଥା ରହିବ। ତେଣୁକରି ଆପଣଙ୍କୁ ଗୋଟିଏ ସପ୍ତସତୀ ଚଣ୍ଡୀର ପାଠ ଆଉ ପ୍ରୟୋଗ କରିଦେବା ସହିତ ଇଏ ଛୁଆକୁ ଗୋଟେ ରୂପା ମୁଦି ପିନ୍ଧିବା ପାଇଁ ଦିଅନ୍ତୁ। ଡେଲି ରୁଟିନ୍ରେ ୟାକୁ କିଛି କ୍ଷୀର ପିଇବାକୁ ଦେବା, ଯେତେବେଳେ ଦେଉଛନ୍ତି ତା'ର କିଛି ଅଂଶ ମାଟିରେ ଢାଳି ଦିଅନ୍ତୁ। ଯଦି କ୍ଷୀର ପିଉନି, କିଛି କିଛି ମହୁ ଆପଣ ଶିବଲିଙ୍ଗରେ ଅର୍ପଣ କରିବା ପାଇଁ ଆଡ଼ଭାଇଜ୍ କରନ୍ତୁ। ଏବେ ସ୍ପେଶାଲ ଟିପ୍ସ ବା ଆଜିର ବିଶେଷ ଉପାୟ କ'ଣ ଅଛି ସେ ସମ୍ପର୍କରେ ଜାଣିବା। ଆମ ଭିତରେ ଯେଉଁ ସମସ୍ୟା ଥାଏ ଆମେ ତା'ର ସମାଧାନର ସୂତ୍ର ଖୋଜେ, ସମସ୍ୟା ନଥିଲେ ସମାଧାନ ନାହିଁ। ତ ଆମ ଭିତରେ ଯେଉଁ ସମସ୍ୟାମାନ ଥାଏ ତା ଭିତରେ ଗୋଟେ ବଡ଼ ସମସ୍ୟା ହେଲା ହଜବେଣ୍ଡ ୱାଇଫ୍ ଭିତରେ ଡିଷ୍ଟର୍ବାନ୍ସ, ଲଡ଼ାଇ ଝଗଡ଼ା, କେହି କାହା କଥା ନ ବୁଝିପାରିବା। ଛୋଟ ଛୋଟ ଟିପ୍ସ ଆଜ୍ଞା କହିବି, ଆପଣ ଯଦି ଏ ଟିପ୍ସ କରିବେ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ମୋଟେ ରାଗିବେନି କି ଝଗଡ଼ା ଆଜ୍ଞା ମୋଟେ ହେବନି। ପ୍ରଥମ କଥା, ଆପଣ ଗୋଟେ କାମ ସବୁଦିନ କରନ୍ତୁ, ଯେ ସବୁଦିନ ଆପଣଙ୍କ ହଜବେଣ୍ଡକୁ ଗୋଟେ ପାଣି ଗ୍ଲାସ୍ ସକାଳୁ କିଛି ବି ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଗୋଟେ ପାଣି ଗ୍ଲାସ୍ ପିଇବାକୁ ଦିଅନ୍ତୁ। ଜଳ ହେଉଛି ଚନ୍ଦ୍ରମାଙ୍କର ପ୍ରତୀକ, ଜଳ ହେଉଛି ମନର ପ୍ରତୀକ, ଆମ ମନ ସହିତ ପାଣିର ଗୋଟେ ବଢ଼ିଆ ଆଟାଚମେଣ୍ଟ ଥାଏ। ଆପଣ ଯଦି ଆପଣଙ୍କ ସ୍ୱାମୀଙ୍କୁ ପ୍ରତିଦିନ ଏମିତି ଷ୍ଟୋମାଚରେ ଥିଲାବେଳେ ଗୋଟିଏ ଗ୍ଲାସ୍ ପାଣି, ସେଇଟା ଷ୍ଟିଲ୍ ଗ୍ଲାସ୍ରେ ନୁହେଁ ଆଜ୍ଞା, କାଚ ଗ୍ଲାସ୍ରେ ହେଲେ ବହୁତ ବଢ଼ିଆ କଥା, କଂସା ଗ୍ଲାସ୍ରେ ତ ହେଲେ ଆଉ ଟିକେ ଭଲ କଥା, ଯଦି ପିଇବାକୁ ଦେଇପାରିବେ ତାହେଲେ ଆପଣଙ୍କ ଭିତରେ ଏତେ ବଢ଼ିଆ କମ୍ବିନେସନ୍ ଆସିବ ଯେ ଆପଣ ବୁଝିପାରିବେନି। ଆଉ ଟିକେ ଆଗକୁ ଯାଆନ୍ତୁ,
ମୁହଁ ଧୋଇବାକୁ ଯେତେବେଳେ ହଜବ୍ୟାଣ୍ଡ ଯାଉଛନ୍ତି ଯଦି ଗୋଟିଏ ପାଣି ଲୋଟା ସେଇଟା ପୁଣି ଲାଇଭ୍ ୱାଟର ଲାଇଭ୍ ୱାଟର କହିଲେ ଟିୱେଲ୍ର ପାଣି କିମ୍ବା କୂଅର ପାଣି ଯେଉଁଟା ଆପଣ ପୁରା ଗ୍ରହଣ କରୁଛନ୍ତି ଏମିତି ଯଦି ମଝିରେ ମଝିରେ ଆପଣ ଦେଉଛନ୍ତି ସେଇଥିରେ ଆପଣଙ୍କ ସ୍ୱାମୀ ମୁହଁ ଧୋଉଛନ୍ତି ତେବେ ଇଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଭାଗ୍ୟର ପରିସରରୁ ଦେଉଛି ଯେ ଆପଣ ଉଭୟଙ୍କ ଭିତରେ ଏତେ ବଢ଼ିଆ କନେକ୍ସନ୍ ରହିବ ଏତେ ବଢ଼ିଆ କମ୍ବିନେସନ୍ ରହିବ ଯେ ଆପଣ ବୁଝିପାରିବେନି ଆଉ ଗୋଟିଏ ଛୋଟ କାମ କରିପାରିବେ କି ଆପଣ ଯେଉଁ ଗହଣା ପିନ୍ଧନ୍ତି ସୁନା ଗହଣା ହେଉ କି ରୂପା ଗହଣା ହେଉ ପୁରୁଣା ହୋଇଯାଇଥିବ ତାକୁ ଆପଣ ୟୁଜ୍ କରୁନଥିବେ ତାର ଦେହରେ କ'ଣ ଗୋଟେ ତିଆରି କରିଦିଅନ୍ତୁ ମୁଦି ହେଲା ବ୍ରେସଲେଟ୍ ହେଲା କିଛି ବି ହେଲା ଲକେଟ୍ ହେଲା ଏବଂ ସେଟାକୁ ଆପଣ ହଜବେଣ୍ଡକୁ ପିନ୍ଧିବାକୁ ଦିଅନ୍ତୁ ଦେଖିବେ ଆପଣଙ୍କ ଭିତରେ ଏତେ ବେଶୀ କମ୍ବିନେସନ୍ ରହିବ ଯେ ଆପଣ ବୁଝିପାରିବେନି ଏବଂ ହଜବେଣ୍ଡଙ୍କର ପିନ୍ଧିଥିବା କିଛି ଜିନିଷର ଗହଣା ମଧ୍ୟ ଆପଣ ପିନ୍ଧନ୍ତୁ ଇଏ ଥିଲା ଆଜିର କାର୍ଯ୍ୟକ୍ରମ ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ ପୁଣି ଦେଖା ହେବ ଆପଣମାନଙ୍କ ସହିତ କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ ସୁଖରେ ଥାଆନ୍ତୁ ସୌଭାଗ୍ୟ ଭୋଗନ୍ତୁ ନିରୋଗ ଏବଂ ନିରାମୟ ଜୀବନ ଯାପନ କରନ୍ତୁ ରହୁଛି ନମସ୍କାର।